ଡିଫେନ୍ସ ନିଯୁକ୍ତି ଆସିଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ। ଯେଉଁ ପଦବୀ ନାମ ରହିଛି ଫାୟାରମ୍ୟାନ୍, ସିଭିଲ ମଟର ଡ୍ରାଇଭର, କାର୍ପେଣ୍ଟର, ମଟର ମେକାନିକ ଆଉ ଲେବର, ତାହେଲେ ଆସନ୍ତୁ ଆମେ ଜାଣିବା ଏଥିରେ କ'ଣ ରହିଛି ସବୁ ଇଲିଜିବିଲିଟି କ୍ରାଇଟେରିଆ, ଏକୁ କେଉଁମାନେ ଆବେଦନ କରିପାରିବେ, ୟାର ଶିକ୍ଷକତା ଯୋଗ୍ୟତା କ'ଣ ରହିବା ଆବଶ୍ୟକ, ଏକ କେଉଁ ଭାବରେ କ'ଣ ଆପଣମାନେ କୁ ଆପ୍ଲାଏ କରିବେ, ସବିଶେଷ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଲିସ ଡିଫେନ୍ସ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଛନ୍ତି, ପ୍ରଥମତଃ କହିବି ଏଇଟା କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ନୁହେଁ। ତ ଏଇଟା ଆପଣ PDF ଫାଇଲ୍ଟି ଆପଣମାନେ ପୁଲିସ ଏକାଡେମୀ ଗ୍ରୁପ୍ରେ ପାଇଯିବେ, କିନ୍ତୁ ଏଇ ଡେସ୍କ୍ରିପ୍ସନ୍ ଲିଙ୍କ୍ରେ ମଧ୍ୟ ଅଛି, ଏଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ ପ୍ରଥମେ ଆପଣମାନେ ଜାଣି ରଖନ୍ତୁ ଏକ କେଉଁମାନେ ଆବେଦନ କରିପାରିବେ। ଏଠି ଲେଖାଯାଇଛି ଆପ୍ଲିକେସନ୍ ଆର୍ ଇନଭାଇଟେଡ୍ ଫର୍ମ ଇଲିଜିବିଲିଟି ଇଣ୍ଡିଆନ୍ ନ୍ୟାସନାଲ୍, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍, ଏଇଟା ହେଉଛି ଇଣ୍ଡିଆର ସମସ୍ତ ପିଲାମାନଙ୍କୁ ଆବେଦନ କରିପାରିବେ। ଠିକ୍ ଅଛି, ଆପଣମାନେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, ଯେଉଁଟାକି ଆପଣମାନେ ପୁରୁଷ ପିଲାମାନଙ୍କୁ ଆବେଦନ କରିପାରିବେ, ମହିଳାମାନଙ୍କ ପାଇଁ ଏ ପଦବୀଟି ନୁହେଁ। ଠିକ୍ ଅଛି, ତ ଏଥିରେ ଯେଉଁ କଥା କହିବି ଏକୁ କେଉଁ ଭାବରେ ଆପଣଙ୍କୁ ଆପ୍ଲାଏ କରିବେ, ଏଇଟା ଆପଣମାନଙ୍କର ଅଫ୍ଲାଇନ୍, ନିହାତି ରୂପେ ଏଇଟା ଅଫ୍ଲାଇନ୍। ଏଇ ଯେଉଁ PDF ଫାଇଲ୍ଟି ଆପଣମାନେ ଦେଖିପାରୁଛନ୍ତି, ଏଇ ସଭା ଲାଷ୍ଟକୁ ଯାଆନ୍ତୁ। ଏଇ ଯେଉଁଟା ତିନୋଟି ପେଜ୍ ଅଛି, ତିନୋଟି ପେଜ୍ ଭିତରେ ସଭା ଲାଷ୍ଟରେ ଏଇ ଯେଉଁ ଫର୍ମଟି ଆପଣମାନେ ଦେଖିପାରୁଛନ୍ତି, ଏଠି ଆପଣମାନେ ଭରିବାକୁ ପଡ଼ିବ। ତ ନିଜ ହାତରେ ଏକୁ ଭରିବାକୁ ପଡ଼ିବ, ଭରିକି ଆପଣମାନେ ଗୋଟେ ଆଡ୍ରେସ୍ ଅଛି, ଯେଉଁ ଆଡ୍ରେସ୍ଟି ଆପଣମାନେ ମୁଁ ଏଠି ଜୁମ୍ କରିକି ଦେଖେଇ ଦେଉଛି, ଯେଉଁଟା ଲେଖା ଅଛି ପଞ୍ଜାବ, ଏଇ ଯେଉଁ ପଞ୍ଜାବ ଆଡ୍ରେସ୍ଟି ମୁଁ ଆପଣମାନଙ୍କୁ ମାର୍କ କରିଦେଉଛି, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଦେବାକୁ ପଡ଼ିବ। କାହିଁକି ନା ଏଇଟା ଆପଣମାନଙ୍କୁ କୁହାଯାଇଛି 21 ଦିନ ଭିତରେ, ମାନେ ଏଇ ଯେଉଁ ଫର୍ମଟି ଆସିଛି, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବର୍ତ୍ତମାନ ଯେଉଁ ରିଲିଜ୍ କରାଯାଇଛି, ସେଇ ଡେଟ୍ରୁ ଆପଣ 21 ଦିନ ଭିତରେ ମାନେ ଆପଣମାନଙ୍କୁ ସ୍ପିଡି ପୋଷ୍ଟ କରିବାକୁ ପଡ଼ିବ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ମୁଁ ନେକ୍ସଟ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେବି, କହିଦେବି କିପରି କ'ଣ କରିବେ। ତାହେଲେ ଆସନ୍ତୁ ଆମେ ଜାଣିବା ଏଥିରେ କ୍ରାଇଟେରିଆ ସବୁ କ'ଣ ରହିବା ଆବଶ୍ୟକ। ଏଥିପାଇଁ ଏତିକି ମୁଁ ଆପଣମାନଙ୍କୁ କହିଲି, ଏକୁ ଗୋଟେ ଇଣ୍ଡିଆନ୍ ସିଟିଜେନ୍, ଯେଉଁଟାକି ଇଣ୍ଡିଆର ସମସ୍ତ ପିଲାକୁ ଆବେଦନ କରିପାରିବେ, ଯେମିତିକି ମୁଁ କହିବି ବର୍ତ୍ତମାନ ଓଡ଼ିଶାର ପିଲାମାନଙ୍କୁ ଆବେଦନ କରିପାରିବେ ମେଲ୍ କ୍ୟାଣ୍ଡିଡେଟ୍। ତ ଏଥିରେ ଯେଉଁ ପଦବୀ ସବୁ ରହିଛି ସିଭିଲିଆନ୍ ମଟର ଡ୍ରାଇଭର, ଠିକ୍ ଅଛି, ସିଭିଲିଆନ୍ ମଟର ଡ୍ରାଇଭର ପାଇଁ ଆପଣମାନଙ୍କର ବୟସ ରହୁଥିବା ଆବଶ୍ୟକ, ଆପଣଙ୍କୁ 18ରୁ 27 ବର୍ଷ, ନିହାତି ରୂପେ 18ରୁ 27 ବର୍ଷ ବୟସ ରହୁଛି। ତାପରେ ଅପର୍ ଏଜ୍ ରିଲାକ୍ସନ୍ ମଧ୍ୟ ରହୁଛି, ମୁଁ ପରେ କହିଦେବି। ତାହା ସହିତ ଏଥିରେ ପଦବୀ ମଧ୍ୟ ରହୁଛି 27 ଗୋଟି ପଦବୀ, ଟୋଟାଲ୍ ପରେ 27 ଗୋଟି ପଦବୀ ହେଉଛି ସିଭିଲିଆନ୍ ମଟର ଡ୍ରାଇଭର ପାଇଁ, ଯେଉଁଟା ଏଜ୍ କଥା ମୁଁ କହିଦେଲି 18ରୁ 27 ବର୍ଷ। ତା'ର ପେମେଣ୍ଟ କଥା ଯଦି ଆମେ ଦେଖିବା, 19,009 ଷ୍ଟାର୍ଟିଂ, 47,700 ଏମିତି ରହୁଛି ଆପଣଙ୍କର ସାଲାରୀ। ତା'ପରେ କ୍ୱାଲିଫିକେସନ୍, ତ କ୍ୱାଲିଫିକେସନ୍ ଇଜ୍ ଅ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା କ୍ୱାଲିଫିକେସନ୍ ଏଠି କୁହାଯାଏ ଆପଣମାନଙ୍କର ମେଟ୍ରିକ୍ ପାସ୍, ଯଦି ଆପଣମାନେ ମେଟ୍ରିକ୍ ପାସ୍ କରୁଛନ୍ତି ତାହେଲେ ଆପଣ ଏଲିଜିବିଲ୍ ହୋଇପାରିବେ। ତାହା ସହିତ ଏଠି ଆପଣମାନଙ୍କୁ କୁହାଯାଇଛି ମଷ୍ଟ ପାସ୍ ସିଭିଲିଆନ୍ ଡ୍ରାଇଭର ଲାଇସେନ୍ସ ଫର୍ ହେଭି ଭେହିକଲ୍ସ, ଏଠି ଆପଣମାନଙ୍କୁ କୁହାଯାଇଛି ଆପଣମାନଙ୍କର ସିଭିଲିଆନ୍ ଡ୍ରାଇଭର ଲାଇସେନ୍ସ ଯେଉଁଟାକି ହେଭିରେ ଆପଣମାନଙ୍କର ରହିବା ଆବଶ୍ୟକ। ଏଠି ଗୋଟେ କଥା ନୋଟ୍ ରଖନ୍ତୁ, ଯେଉଁମାନେ ସିଭିଲିଆନ୍ ମଟର ଡ୍ରାଇଭର ପାଇଁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ମେଟ୍ରିକ୍ ଯୋଗ୍ୟତା, ମେଟ୍ରିକ୍ ପାସ୍, ତା ସହିତ ଆପଣମାନଙ୍କର ଯେଉଁ ସିଭିଲିଆନ୍ ଡ୍ରାଇଭିଂ ଲାଇସେନ୍ସ ଯେଉଁଟାକି ହ୍ୟାପିରେ ରହିଥିବା ଆବଶ୍ୟକ। ହେଲ୍ କାଷ୍ଟ ପାଇଁ 5ଟି ରହୁଛି, ଏସ୍ସି ପାଇଁ ରହୁଛି 21ଟି, ଏସ୍ଟି ପାଇଁ କୌଣସି ପ୍ରକାର ପୋଷ୍ଟ ନାହିଁ, ଓବିସିମାନଙ୍କ ପାଇଁ କୌଣସି ପ୍ରକାର ପୋଷ୍ଟ ନାହିଁ, ଇଡବ୍ଲ୍ୟୁଏସ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ତା'ପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଅଛି ଭେହିକଲ୍ ମେକାନିକ୍, ଯେଉଁଟାକି ଭେହିକଲ୍ ମେକାନିକ୍ ପାଇଁ ଆପଣମାନଙ୍କର ଗୋଟିଏ ପଦବୀ ରହୁଛି, ଯେଉଁଥିରେ ଆପଣଙ୍କର ସାଲାରୀ ମଧ୍ୟ ରହୁଛି ଆପଣମାନଙ୍କର 19,900ରୁ 47,700 ଭିତରେ ଆପଣମାନଙ୍କର ସାଲାରୀ ରହୁଛି, ଆପଣମାନଙ୍କ ବୟସ ରହୁଛି 18ରୁ 25 ବର୍ଷ। ତା'ପରେ ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ କୁହାଯାଇ ଦେଖନ୍ତୁ, ଆପଣମାନେ ମେଟ୍ରିକ୍ ପାସ୍ କରୁଥିବା ଆବଶ୍ୟକ, ପ୍ରଥମତଃ ଆପଣମାନେ ମେଟ୍ରିକ୍ ପାସ୍ କରୁଥିବା ଆବଶ୍ୟକ। ତାହା ଆପଣମାନଙ୍କର ଯେଉଁ ହେଭି ଭେହିକଲ୍ ଆପଣମାନଙ୍କର ରିପେୟାର କରୁଥିବା ଆବଶ୍ୟକ, ମାନେ ଏଠି ଯେଉଁଟାକି ଭେହିକଲ୍ ମେକାନିକ୍ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଗୋଟିଏ ପଦବୀ ଅଛି, ତ ଏଠି ଆପଣମାନଙ୍କର ଏକ୍ସପିରିଏନ୍ସ ମଗାଯାଇଛି, ଯେଉଁଟାକି ଆପଣମାନେ ଟିକିଏ ସକ୍ଷମ ରହିଥିବା ଆବଶ୍ୟକ, ଯେଉଁଟାକି ମଟର ଭେହିକଲ୍ରେ ଆପଣମାନଙ୍କର ଅଭିଜ୍ଞତା ରହିଥିବା ଆବଶ୍ୟକ, ଯେଉଁଟାକି ଜେନେରାଲ୍ ପାଇଁ କୌଣସି ପ୍ରକାର ପଦବୀ ନାହିଁ, ଏସ୍ସିମାନଙ୍କ ପାଇଁ ଗୋଟିଏ ଅଛି, ଏସ୍ଟିମାନଙ୍କ ପାଇଁ କୌଣସି ପ୍ରକାର ପଦବୀ ନାହିଁ, ଓବିସିମାନଙ୍କ ପାଇଁ କୌଣସି ପ୍ରକାର ପଦବୀ ନାହିଁ, ଇଡବ୍ଲ୍ୟୁଏସ୍ମାନ ପାଇଁ କୌଣସି ପ୍ରକାର ପଦବୀ ନାହିଁ। ଫ୍ରେଣ୍ଡସ୍, ନେକ୍ସଟ ଆସନ୍ ଦେଖିବା ଫାୟାରମ୍ୟାନ୍, ତ ଫାୟାରମ୍ୟାନ୍ ପାଇଁ ରହିଛି ତିନୋଟି ପଦବୀ ରହିଛି। ତା'ପରେ ଆସନ୍ତୁ ଦେଖିବା ଯେଉଁ ଏଥିରେ ସାଲାରୀ କ'ଣ ରହୁଛି, ଦେଖନ୍ତୁ ସାଲାରୀ ମଧ୍ୟ ରହୁଛି ଆପଣଙ୍କର 19,900ରୁ 45,700 ସାଲାରୀ ରହୁଛି। ତା'ପରେ ବୟସ ରହୁଛି ଆପଣମାନଙ୍କର 18ରୁ 25 ବର୍ଷ ବୟସ ରହୁଛି। ତା'ପରେ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ କେବଳ କୁହାଯାଇଛି ମେଟ୍ରିକ୍ ପାସ୍, କୌଣସି ପ୍ରକାର ପରସେଣ୍ଟେଜ୍ କୁହାଯାଇନି, ମେଟ୍ରିକ୍ ପାସ୍ କଲେ ଆପଣ ଏଲିଜିବିଲ୍ ହୋଇପାରିବେ। କିନ୍ତୁ ଏଠି ଆପଣମାନଙ୍କୁ କିଛି ଦର୍ଶା ଦିଆଯାଇଛି, ଯେଉଁଟାକି ବିରେ ସି ଡି ଇ ଏଫ୍ ଏଇ ଚାରୋଟିରେ ଯେଉଁଟା ଆପଣମାନଙ୍କୁ ଦର୍ଶା ଦିଆଯାଇଛି କିଛି ଏକ୍ସପିରିଏନ୍ସ। ତ ଏକ୍ସପିରିଏନ୍ସ କ'ଣ, କି ଆପଣମାନଙ୍କର କିଛି ଅଭିଜ୍ଞତା,
अभिज्ञता तो अभिज्ञता कौथे ना फायर विषय अभिज्ञता तो अभिज्ञता यही जो अभिज्ञता रोचे कि फायर एक्सटिंग्विशर जोटा कि फायर जोटा आपलापर जिते फायर हुए से रिएक्शन केमी कौन रोज आपत गोटे फायर होती आपरी जाएक फायरटा को आयतन करेंगे तो यही सब अभिज्ञता आपंक रोकवा आवश्यक जपरिकी फायर एक्सटिंग्विशर आपको अभिज्ञता रोकवा दरकार फायर हाउ मेनी टाइप अफ द क्लास अफ फायर तो के प्रकार फायर क्लास आम जानते चार प्रकार क्लास फायर जोटा कि फास्ट ए हूँ सॉलिड बी हूँ लिक्विड सी हूँ इलेक्ट्रिकल डी हूँ आम मेटल फायर तो यही जो फायर जो रोच फायर एक्सटेंशन रोच या विषय में आप अभिज्ञता रोज आवश्यक ता सहित आपर जो रोच फायर मक ड्रिल जोटा कि फायर है जोटा कि ड्रिल हुए जोटा कि मक ड्रिल हुए तो किपर कौन करेंगे से विषय में आप अभिज्ञता रोज आवश्यक ता सहित फायर जोटा पंप रोच किपर कौन आप व्यवहार करेंगे से ही जिस अभिज्ञता रोज आवश्यक हाइट देखो ये हाइट कहुई देखो 165 सेमी तो 165 आपर हाइट रोच चेस्ट ये आपर रोच जोटा कि अनएक्स रोच आप 81.5 सेमी रोच जोटा कि चेस्ट एक्सपांडल करेंगे 85 सेमी कहवा दरकार जोटा कि वेट 50 के जी तो 50 के जी आपर वेट रोकवा आवश्यक तो ये जी आम जब टोटाल पर जो भैकेंस क्या कह टोटाल पर तीनो रोच जोटा कि जेनेल युआर पर कौन प्रकार पदवी ना एस सी मैं गोटे रोच एस टी मानक रोच दुईट तो यही हूँ आप पदवी तापर आसतु लेबर तो लेबर पर रोच 10 पदवी जो आपर सैलरी रोच 18,041,100 रोचे सैलरी तापर एज क्या जब कह 18-25 वर्ष एटी केवल आपको 10 स्टैंडर्ड तो निहत रूपए ये आपने गोटे जिनस नोट करूँ जो मानक पाखरे जदि ड्राइविंग लाइसेंस नहीं सेमाने लेबर पर आप्लाई करेंगे किंवा जो मेरे जो फायरमैन जो जो मैंने एलिजिबल हो पारे जो जो फायरमैन जो आवेदन करने चाहते आप मेट्रिक पास सहित आपकी एक्सपीरियंस कहु जोटा कि आपर एक्सपीरियंस किसी सर्टिफिकेट तो हेल्ले बहुत बेटर जब फायर सेफ्टी कोर्स करेंगे कि कौन प्रकार फायर किसी अभिज्ञता थी तो आहरी बेटर जदि ना तो आपकी अभिज्ञता सब आपर ये जो विषय किसी धारणा रोक आवश्यक गोटे कथा नोट करूँ मुझे बारंबार दोहरी रोचे आपठी एक्सपीरियंस किसी मगा जाए ठीक अच्छे तापर लेबर पर कौन प्रकार एक्सपीरियंस कहुएं आपर मेट्रिक पास करते आपर जोटा कि यूआर जोटा कि रोचे आपर जेनेल 7 रोचर आपर जो एस टी मान एस सी मैं कौन पदवी ना एस टी मैं कौन पदवी ना ओबीसी मैं रोचे 3 तो निहत रूपए ये आपर पर जो मैंने चाहते आवेदन करेंगे कारपेंटर कारपेंटर पर रोचे गोटे पदवी जोटा कि आपर सैलरी रोच 18,041,100 सैलरी रोच जोटा कि एज रोच 18-25 वर्ष कहुई आपण मैंने जोटा कि मेट्रिक पास करेंगे जोटा कि आपर कारपेंटर लांगु मैं कारपेंटर किसी अभिज्ञता रोत आवश्यक कारपेंटर जो मैंने कमटा से आप जानते आवश्यक आ मेट्रिक पास करवा आवश्यक केवल यूआर पर रोचे गोटे ठीक अच्छे निहत रूपए ये जो भैकेंस सहित जो डिटेल्स रोच आटेगरी बाई आपर मुझ टोटाल क्वाफिकेसन कहीदी आपने समस्ते बुझीपारे सहित ये आपतु जोटा कि ये कहुई एज कथा मुझ एज कथ कहती जोटा कि देखो मुझे एज लिमिट कथ कही जोटा कि अपरेज रिलेक्शन रोचे जोटा कि बैकल मेकानिक फायरमैन लेबर यही जो तीनो पदवी पर जो मैंने आवेदन करने चाहते बयस 18-25 वर्ष युआर रोचे रोपर ओबीसी मैं रोच 18-28 वर्ष तापर एससी एसटी मैं रोच 18-30 वर्ष गोटे कथ काउंटी करूँ आपर एज रिलेक्शन रोच कौन जो मैं युआर पर रोच 18-25 वर्ष ओबीसी मान पर होची 18-28 वर्ष आ एससी एसटी मान पर होची 18-30 वर्ष जो माने बाइकल मेकानिक फायरमैन आउ लेबर पर जो माने आवेदन करेंगे से मान पर यही एज रोचर देखूँ सिविलियन मोटर ड्राइवर पर जो माने आवेदन करने चाहते से एज रोच युआर पर रोच 18-27 वर्ष एससी मान रोच 18-32 वर्ष ईडब्ल्यूएस मैं रोच 18-32 वर्ष यही रोच आपर एज तापर जिन नोट करूँ जोटा कि फिजिकाल आपर रिटिन टेस्ट कर फिजिकल इफिशिएंसी टेस्ट फिजिकल फिटनेस टेस्ट आपठी फिजिकल जोटा कि आपर जो टेस्ट आपर हम फोर मेल कैंडिडेट पर फिजिकल कहुई आपर क्वालिफाई करवाई आपर केयरिंग आपर जो 65.5 के जी जोटा कि भारी जिनस बही नाक पड़ो जोटा कि 183 मीटर 183 मीटर जोटा कि 96 सेकंड रे ठीक अच्छे तो यही गोटे जिनस नोट करूँ आपर कौन प्रकार जो बाली बस्ता आपको देवे 65.5 के जी रोटे भारी जिनस देवा आपको बही नाक पड़ो 183 मीटर जोटा कि 96 सेकेंड
ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଯେଉଁ ଏକ୍ଜାମ୍ ଆପଣମାନଙ୍କର ରହୁଛି 150 ମାର୍କର ରହିବ, ଆପଣମାନଙ୍କର ଏକ୍ଜାମ୍ ରହିବ, ଯେଉଁଟାକି ପେପର୍ 1, ପେପର୍ 2, ପେପର୍ 3, ପେପର୍ 4। ତ ଏଇ ପେପର୍ 1, ପେପର୍ 2, ପେପର୍ 3, ପେପର୍ 4ରେ ଆପଣ ଜେନେରାଲ ଇଣ୍ଟେଲିଜେନ୍ସ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ନମିକାଲ ଆପ୍ଟିଟ୍ୟୁଡ଼୍ ରହିବ, ଯେଉଁଟାକି ଜେନେରାଲ ଆୱେର୍ନେସ୍ ରହିବ। ତ ଏଇଭଳି ଆପଣଙ୍କର ରହିବ, ଯେଉଁଟାକି 150 ମାର୍କ ରହିବ, ଯେଉଁଟାକି 2 ଘଣ୍ଟା ରହିବ। ଏଠି ମଧ୍ୟ ଆପଣମାନଙ୍କର ଯେଉଁ ନେଗେଟିଭ୍ ମାର୍କ ରହୁଛି 0.25 ମାର୍କ ରହୁଛି ଇନ୍ ରଙ୍ଗ ୱାର୍ଡ଼। ତ ଆପଣମାନଙ୍କର 33%, ଯଦି ମିନିମମ୍ ପାସିଂ ମାର୍କ 33, ମାନେ 150ରୁ 33% ଆପଣମାନଙ୍କୁ ଯଦି ରଖିବେ, ଯଦି ଆପଣମାନେ ପାସ୍ କରିବେ ତାହେଲେ ଆପଣମାନେ ଇଲିଜିବିଲ୍ ହୋଇପାରିବେ, ମାନେ ଆପଣମାନେ ଚାକିରି ପାଇପାରିବେ। ଯଦି ଏକ୍ଜାମରେ 33% ଯଦି ଆପଣମାନଙ୍କୁ ରଖୁଛନ୍ତି, 150ରୁ 33% ଯଦି ଆପଣମାନଙ୍କର ଯଦି ମାର୍କ ରହୁଛି, ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଇ କରିପାରିବେ। ତ ଆପଣମାନେ ହୁଏତ ସମସ୍ତେ ବୁଝିପାରିଥିବେ, ତାହା ସହିତ କୌଣସି ପ୍ରକାର ଯଦି ଆପଣମାନଙ୍କର ବୁଝିବାର ଅସୁବିଧା ଥାଏ, ତ ଆପଣମାନେ ଡାଇରେକ୍ଟ ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ପୋଲିସ ଏକାଡେମୀ ଗ୍ରୁପ୍ରେ। ତଥାପି ଆପଣମାନେ ଯଦି କିଛି ବୁଝିପାରୁନାହାନ୍ତି, ଏ କମେଣ୍ଟ ବକ୍ସରେ ଆପଣ ଦେଇପାରିବେ। ତା ସହିତ ଏଇ ଯେଉଁ ଫର୍ମଟି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ସବା ଲାଷ୍ଟରେ ଅଛି, ଆପଣମାନଙ୍କୁ ଡାଉନଲୋଡ଼ କରିଦିଅନ୍ତୁ। 3 ଗୋଟି ପେଜ୍ ଅଛି, ଏଠି ଆପଣମାନେ ଭରିବେ, ଠିକ୍ ଅଛି। ଏଠି ଆପଣମାନେ ଭରିବେ ଆପଣମାନଙ୍କ ଯାହା ଯାହା ଏଠି ଆପଣଙ୍କ ଡିଟେଲ୍ସ ଦିଆଯାଇଛି ତାହା ଭରିବେ। ଆପଣମାନଙ୍କର ଭରିସାରିଲା ପରେ ଆପଣଙ୍କର ଯେଉଁ ଏଠି ଆପଣଙ୍କର ଫଟୋ ଆପଣ ଦେବେ, ତା ସହିତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ଯାହା ଅଛି ଆପଣମାନେ ତାକୁ ଦେବେ। ସବୁ ମାନେ ଜଏଣ୍ଟ କରିକି ଆପଣମାନେ ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍ ଲେଖାଯାଇଛି, ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ଯେଉଁ ପଞ୍ଜାବ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଗୋଟେ ସ୍ପିଡି ପୋଷ୍ଟ କରିଦିଅନ୍ତୁ, ବହୁତ ବେଟର୍ ହେବ, ଠିକ୍ ଅଛି। ସ୍ପିଡି ପୋଷ୍ଟ କରିଦିଅନ୍ତୁ, ତା ସହିତ ଗୋଟେ ଏକ୍ସଟ୍ରା ଖାମ୍ ଦେଇଥିବେ, ମାନେ ଗୋଟେ ଏକ୍ସଟ୍ରା ଏନଭଲପ୍ ଦେଇଥିବେ, ଯେଉଁଟାକି ଆପଣମାନଙ୍କର ଆଡ୍ରେସ୍ ଲେଖା ସହିତ ଆପଣ ହେବ। ଆପଣମାନେ ସମସ୍ତେ ବୁଝିପାରିଥିବେ, କୌଣସି ପ୍ରକାର ଅସୁବିଧା ହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନ୍ଫର୍ମେସନ୍, ପୁଣି ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଦେଖା କରିବି। ସେଥିପର୍ଯ୍ୟନ୍ତ ଭାଇ ବିଦାୟ ନେଉଛି, ନମସ୍କାର।